ଦୁର୍ଦ୍ଦିନରେ ଦଶରଥଙ୍କ ପରିବାର ଛିଣ୍ଡା ପଲିଥିନ ତଳେ ବିତୁଛି ଜୀବନ। କାହା ପାଇଁ ଆବାସ ଯୋଜନା? ଏ ଘରକୁ ଭଲ ଭାବରେ ଦେଖନ୍ତୁ। ଏ ଭଙ୍ଗା ଚାଳିଆ ଘର ଉପରେ ଘୋଡ଼ା ଯାଇଛି ଖଣ୍ଡେ ଛିଣ୍ଡା ପଲିଥିନ, ତା ଉପରେ ଲତା ଯାଇଛି କେଇ ଖଣ୍ଡ କାଠ। କୋଟପାଡ଼ ଗୁପ୍ତେଶ୍ୱର ପଞ୍ଚାୟତ ହଳଦୀକୁଣ୍ଟା ଗାଁରେ ରୁହନ୍ତି ଦଶରଥ କମାରଙ୍କ ପରିବାର। ପରିବାର କହିଲେ ସେ ନିଜେ ଏବଂ ସ୍ତ୍ରୀ ଗୌରୀ କମାର। ଗାଁ ଗାଁ ବୁଲି ମଜୁରୀ କାମ କରିବା ସହ କାଠ ବି ବିକ୍ରି କରନ୍ତି, ଆଉ ସେଥିରେ ଭାରି କଷ୍ଟେମଷ୍ଟେ ଚଳନ୍ତି। ଭୋକିଲା ପେଟକୁ ମୁଠାଏ ଖାଦ୍ୟ ଓ ଦେହକୁ କିଛି କନା ମିଳୁଛି ସତ, କିନ୍ତୁ ଘରଟିଏ ନଥିବାରୁ ବର୍ଷ ତମାମ ଏହି ପରିବାର ସମସ୍ୟା ଭୋଗୁଛନ୍ତି। ସତରେ ଏ ପରିବାରର ଦୁଃଖ ଅସମ୍ଭାଳ ହୋଇପଡ଼ିଛି। ସେମାନେ ଦେଲେଣି ଚାରିଥର ପାଞ୍ଚଥର ଦେଲେଣି, ତାଙ୍କେ ମାନେ ଦେଉନାହାନ୍ତି। ଏବେ ଆଇବ ବି ଆଇବ ବୋଲି କହୁଛନ୍ତି ନା, କିଛି ନାହିଁ କି ଦେଲେ ନାହିଁ। ଯେଉଁ ପ୍ରକାର ଅବସ୍ଥା, ପାଣି ଗଳୁଛି ସବୁବାଟେ ଚାରିକଣି ଯାକ, କୁଲି ବୁତିକାର ଖାଇଲୁନି, ଘର ନାହିଁ, କୁଡ଼ିଆ ନାହିଁ, ସବୁ ସୁବିଧା ନ ଆଇଲାନି। ପାଣି ଗଲାନି, କ'ଣ ଲାଗେ ପାଣି ଗଲଛି, କ'ଣ ଲାଗେ ଥର ଥର ଗଲଛି, ଆଇଲାନି ବୋଲବାଇସି ନା ନାଇଁ ବୋଲବାଇ। ମୁଁ ଯାଇ କାଟିଦେଲାଇନି, ଗରାଇଲେ କାଟିଦେଲାଇନି। ଆମର ବୁଲିବା ଘରଟା ମୋଟା ସଙ୍ଗେ ଆଇବାଟା ନା ସେ ଦୁର୍ବିସହ ଜୀବନ ବିତାଉଛନ୍ତି ଦଶରଥଙ୍କ ପରିବାର। ସରକାରୀ ସହାୟତା କହିଲେ କେବଳ ଟଙ୍କିକିଆ ଚାଉଳ। ଆବାସ ଯୋଜନା ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ପ୍ରଶାସନର ଅବହେଳା ଯୋଗୁଁ ଯୋଜନାରୁ ବଞ୍ଚିତ ଥିବା କହନ୍ତି ଏହି ଦୁଃଖୀ ପରିବାର। ସେପଟେ ଦଶରଥଙ୍କ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜଣାଇବେ ବୋଲି କହିଛନ୍ତି ବେପାରୀଗୁଡ଼ା ବିଡିଓ। ବର୍ତ୍ତମାନ ସେମାନଙ୍କଠୁ ଆପ୍ଲିକେସନ ଆହ୍ୱାନ କରି ମୁଁ କଲେକ୍ଟରଙ୍କର ପାଖକୁ ତାକୁ ପ୍ରେରଣ କରିବି, କିଛି ସୁବିଧା ଯଦି ମିଳିପାରେ। କିନ୍ତୁ ସମ୍ଭବତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପର୍ଯ୍ୟନ୍ତ ଘର କିଛି ନ ଆସିଛି, ସାଂକ୍ସନ୍ ନ ହୋଇଛି, ସେଟା କରିବା କଷ୍ଟସାଧ୍ୟ ମୋ ପକ୍ଷେ। ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଏ ଆବାସ ଯୋଜନା? ଦଶରଥଙ୍କ ପରିବାର କ'ଣ ସରକାରଙ୍କ ଯୋଜନା ପାଇବାର ହକଦାର ନୁହନ୍ତି କି? ଝିଅରେ ମାଳ ମାଳ ଯୋଜନା, କିନ୍ତୁ ଏବେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ମିଳୁନାହିଁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଦଶରଥ କମାରଙ୍କୁ କେବେ ଆବାସ ଯୋଜନା ମିଳୁଛି ଏବଂ କେବେ ଦଶରଥ କମାରଙ୍କ ମୁହଁରେ ହଂସ ଫୁଟୁଛି ସ୍ଥାନୀୟ ପ୍ରଶାସନ, ଏବଂ କେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଏକ ଘରଟିଏ କରିପାରିବେ, ତାକୁ ହିଁ ଅପେକ୍ଷା। କୋଟପାଡ଼ରୁ ଥବିର ସମ୍ରତ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ସୋମବାରରୁ ଶୁକ୍ରବାର ରାତି 8:30।